ଗୋଟେ ହିରୋ ଥିଲା ଆଉ ଗୋଟେ ହିରୋଇନ୍ ଥିଲା, ତାଙ୍କର ଦେଖା ହେଲା। ତାପରେ ଟିକେ ନୋକଛୋ, ଟିକେ ମଜା ଥଟା, ତାପରେ ପ୍ରେମ ହେଇଗଲା। କିନ୍ତୁ ଗୋଟେ ଭିଲେନ୍ ବି ଆସିଲା, ଆଉ ଭିଲେନ୍ ସାଙ୍ଗରେ ବହୁତ ଫାଇଟ୍, ବହୁତ ଆକ୍ସନ। ତାପରେ ଯାଇକି ହିରୋ ହିରୋଇନ୍ ମିଶେ, କାହାଣୀ ଶେଷ। କ'ଣ ଲାଗୁଛି, କାହାଣୀ ଏଇଠି ସରିଗଲା? ଆକ୍ଚୁଆଲି ରିଏଲ୍ କାହାଣୀ ଏଇଠୁ ଆରମ୍ଭ ହେଲା। ସାର୍ ମୁଁ ଜାଣିଛୁ ରେ ବିଲିୟନ୍, ହେଲେ ମୋର ଗୋଟେ କଣ୍ଡିସନ ଅଛି, ତମେ ମୋ ପ୍ରେମରେ ପଡ଼ିବନି। ସତ୍ୟମ ଶିବମ ତ୍ୱମ ପ୍ରେମମ ସ୍ୱ ସରସ୍ୱତୀ। ତମକୁ କିଛି ହବା ପାଇଁ ଦେବିନି, ଦରକାର ପଡ଼ିଲେ ମୁଁ ତା ସାଙ୍ଗରେ ବି ଲଢ଼େଇ କରିଥିବି, ତମର କିଛି ହବା ପାଇଁ ଦେବିନି। ପ୍ଲିଜ୍ ସ୍ୱାପସୂତ୍ର ଜାଗାରେ ଆମ ମାଇଣ୍ଡ କାମ କରୁନି, ମାଇଣ୍ଡ ଫ୍ରେଶ ହେଇଗଲା ରେ। Do you love me? Yes, I do.